ନିକଟରେ କି ଟେଷ୍ଟ କ୍ରିକେଟ ଟେଷ୍ଟ ଛାଡୁଛନ୍ତି ଅନେକ କ୍ରିକେଟର କ'ଣ ଏହାର କାରଣ ଫିଟନେସ୍ କି ଧୈର୍ଯ୍ୟର ଅଭାବ ସମସ୍ୟା କ'ଣ କାହିଁକି ମୁହଁ ଫେରାଉଛନ୍ତି ଖେଳାଳି ଇଂଲିଶ ଫାଷ୍ଟ ବୋଲର ଜେମ୍ସ ଆଣ୍ଡରସନ 41 ବର୍ଷ ବୟସରେ ବି ଟେଷ୍ଟ ଖେଳୁଛନ୍ତି କିନ୍ତୁ ବର୍ତ୍ତମାନର କିଛି ଯୁବ କ୍ରିକେଟର କମ୍ ବୟସରୁ ଟେଷ୍ଟରୁ ସନ୍ନ୍ୟାସ ନେବା ଅନେକ କ୍ରୀଡ଼ା ବିଶେଷଜ୍ଞଙ୍କୁ ଚକିତ କରିଛି ଲିଗ୍ ଗେମ୍ରେ କ୍ରେଜ୍ ବଢ଼ିବା ସହ ବର୍ତ୍ତମାନ ବିଶ୍ୱର ବହୁ ସ୍ଥାନରେ ଏହା ଆୟୋଜିତ ହେଉଛି ଫଟାଫଟ କ୍ରିକେଟକୁ ଅନେକ ଯୁବ କ୍ରିକେଟର ଗୁରୁତ୍ୱ ଦେବା ସହ ଟେଷ୍ଟ ଫର୍ମାଟ୍ରୁ ଦୂରେଇ ଯାଉଛନ୍ତି ନିକଟରେ ମାତ୍ର 26 ବର୍ଷ ବୟସରେ ଟେଷ୍ଟ କ୍ରିକେଟ ଛାଡ଼ିଛନ୍ତି ଶ୍ରୀଲଙ୍କା ସ୍ପିନର ୱାହିନ୍ଦୁ ହସରଙ୍ଗା ହସରଙ୍ଗାଙ୍କ ଏପରି ହଠାତ୍ ଅବସର ନିଷ୍ପତ୍ତି ଅନେକଙ୍କୁ ବିସ୍ମିତ କରିଛି ଟେଷ୍ଟ କ୍ରିକେଟ ପ୍ରତି ଖେଳାଳିଙ୍କ ଆଗ୍ରହ କିପରି ବଢ଼ିବ ଏନେଇ ଆଇସିସି ଓ ବିଭିନ୍ନ ଦେଶର ବୋର୍ଡ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ଖେଳାଳିମାନଙ୍କର ଫିଟନେସ୍ ବର୍ତ୍ତମାନ ଯେଉଁଭଳିଆ ଡିମାଣ୍ଡିଂ କ୍ରିକେଟ ହୋଇଗଲାଣି ଆପଣଙ୍କୁ ଟେଷ୍ଟ କ୍ରିକେଟ ବି ୱାନ୍ଡେ ଭଳିଆ ଫର୍ମାଟରେ ବା T20 ଫର୍ମାଟରେ ଖେଳିବାକୁ ପଡ଼ୁଛି ହାଇ ସ୍କୋରିଂ କରିବାକୁ ପଡ଼ୁଛି ପୁରା 90 ଓଭର ଯାକ ଆପଣଙ୍କୁ ପୁରା ଏନର୍ଜି ଦେଇକି ଦିନସାରା ଖେଳିବାକୁ ପଡ଼ୁଛି ସେଥିପାଇଁ ଆପଣଙ୍କୁ ଯେଉଁ ଫିଟନେସ୍ ଦରକାର ସେଇଟା ସବୁ ଖେଳାଳି ସବୁ ଲେବୁଲ୍ରେ ମେଣ୍ଟେନ୍ କରିପାରୁନାହାନ୍ତି ତେଣୁ ସେମାନେ ଦେଖୁଛନ୍ତି ଯଦି ଆମେ 3 ଫର୍ମାଟ୍ ଖେଳୁଛୁ ସବୁଦିନ 3 ଫର୍ମାଟରେ ବେଶୀ ଦିନ ଆମେ ଖେଳିପାରିବୁ ନାହିଁ ଗୋଟେ 2 ଫର୍ମାଟକୁ ଆମକୁ ଛାଡ଼ିବାକୁ ପଡ଼ିବ ସୋ ଦ୍ୟାଟ୍ ଆମ କ୍ରିକେଟିଂ କ୍ୟାରିୟର ଲମ୍ବା ହେବ ଖେଳାଳି ଚାହୁଁଛନ୍ତି ଯେ ଆମେ ଅଳ୍ପ ଦିନ ଖେଳୁ କିନ୍ତୁ ବିଭିନ୍ନ ଜାଗାରେ ଖେଳୁ ସୋ ଦ୍ୟାଟ୍ ଆମେ ଯେତିକି ସମୟ ଖେଳିବୁ ବର୍ଷର 90% ଟାଇମ୍ ଆମେ ଖେଳିପାରିବୁ ଆମେ ଅଧିକ ଇନକମ୍ କରିବୁ ଭାରତ କ୍ରିକେଟ ବୋର୍ଡ ରିଚ୍ ସେ ଖେଳାଳିମାନଙ୍କର ସବୁ ଜିନିଷ ଆବଶ୍ୟକତାକୁ ପୂରଣ କରିପାରେ କିନ୍ତୁ ବହୁତ ଛୋଟ ଛୋଟ କ୍ରିକେଟ ବୋର୍ଡ ଯେମିତି ବାଂଲାଦେଶ କହିବେ ଜିମ୍ବାୱେ କହିବେ ଶ୍ରୀଲଙ୍କା କହିବେ ସେମାନଙ୍କ ପାଖରେ ଏତେ ଆର୍ଥିକ କ୍ଷମତା ନାହିଁ ଯେ ସେମାନେ ସବୁଦିନ ବା ଗୋଟେ ଭଲ ପଇସା ସେମାନେ ଖେଳାଳିଙ୍କୁ ଦେଇପାରିବେ ତେଣୁ ବାଧ୍ୟ ହେଇକି ଖେଳାଳିମାନେ ଫ୍ରାଞ୍ଚାଇଜ୍ କ୍ରିକେଟ ଉପରେ ନଜର ରଖୁଛନ୍ତି ଏବଂ ସେମାନେ ଅନ୍ୟାନ୍ୟ ଲିଗ୍କୁ ଖେଳିବାକୁ ଯାଉଛନ୍ତି ଫିଟନେସ୍ ସମସ୍ୟା ପାଇଁ କିଛି ଖେଳାଳି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଉଛନ୍ତି ପୂର୍ବରୁ ଶ୍ରୀଲଙ୍କାର ଫାଷ୍ଟ ବୋଲର ଲସିତ ମଲିଙ୍ଗା ଟେଷ୍ଟରୁ ସନ୍ନ୍ୟାସ ନେଇଯାଇଥିଲେ ବର୍ତ୍ତମାନ କିନ୍ତୁ ବର୍ଦ୍ଧିତ ଲିଗ୍ ମ୍ୟାଚ୍ ଟେଷ୍ଟ ପାଇଁ ମୁଖ୍ୟ ସମସ୍ୟା ରୂପେ ଉଭା ହୋଇଛି ଅନ୍ତର୍ଜାତୀୟ ମ୍ୟାଚ୍ ସହ ବିଭିନ୍ନ ଲିଗ୍ ମ୍ୟାଚ୍ରେ ଖେଳାଳି ଅଂଶଗ୍ରହଣ କରିବା ଫଳରେ ଟେଷ୍ଟ ଖେଳିବା ଚ୍ୟାଲେଞ୍ଜ ହୋଇଛି 5 ଦିନ ଧରି କ୍ରିକେଟର ବଡ଼ ଫର୍ମାଟକୁ ଖେଳିବା ପାଇଁ ଅସୀମ ଧୈର୍ଯ୍ୟର ମଧ୍ୟ ଆବଶ୍ୟକତା ରହିଛି ଏହି ପରିପ୍ରେକ୍ଷୀରେ ଅନେକ ଯୁବ କ୍ରିକେଟର ଏହି ଫର୍ମାଟରୁ ଦୂରେଇ ଯାଉଛନ୍ତି ଦେଖନ୍ତୁ ଟେଷ୍ଟ କ୍ରିକେଟ ସବୁବେଳେ ଶ୍ରେଷ୍ଠ ଏବଂ ଟେଷ୍ଟ କ୍ରିକେଟ ଖେଳିବାକୁ ହେଲେ ଗୋଟେ ଖେଳାଳିର ଟେକ୍ନିକ୍ ତାଙ୍କର ଷ୍ଟାମିନା ବୋଲିଂ କରିଲେ ସେଟା ମୁଭମେଣ୍ଟ ହେଉଛି ସ୍ୱିଙ୍ଗ ଅଛି ନା ନାହିଁ ବୋଲର ଟର୍ନ କରୁଛି ନା ନାହିଁ ସବୁ ଗୋଟେ ଯେହେତୁ ଏଇଟା ଲଙ୍ଗର ଫର୍ମାଟର ଗେମ୍ ଗୋଟେ ପ୍ଲେୟାରକୁ ସବୁକିଛି କରିବାର ବା ଦକ୍ଷତା ପ୍ରତିପାଦିତ କରିବାର ତାଙ୍କ ନିକଟରେ ସମୟ ରହୁଛି ଏବଂ ଟେଷ୍ଟ କ୍ରିକେଟ ସବୁବେଳେ ଶ୍ରେଷ୍ଠ ଏଥିରେ ଆଦୌ ଦ୍ୱିମତ ନାହିଁ ଟେଷ୍ଟ କ୍ରିକେଟକୁ ଆକର୍ଷଣୀୟ କରିବାକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ କରିଛି ଆଇସିସି ତେବେ ଏହି ଟୁର୍ଣ୍ଣାମେଣ୍ଟ ଦ୍ୱାରା ଟେଷ୍ଟ କ୍ରିକେଟର କେତେ ଲୋକପ୍ରିୟ ହେଉଛି ତାହା ଦେଖିବାକୁ ବାକି ରହିଲା ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍